সাবসক্রাইব করু এবার আমল প্রেস করুন বেলাইকন কু যাওয়ার লেটেস্ট ভিডিওর নোটিফিকেসন আপন মানুষ সর্বপ্রথমে মিয নমস্কার বন্ধুগণ বন্ধুগণ আপন আমা আম স্বাগত বন্ধুগণ আগক আসুকা এই সাত দিনের ওলটি গঙ্গা বহা যাচ্ছি ଏ ସାତ ଦିନର ସ୍ଥିତିର ସମୟ ଆପଣଙ୍କର କିପରି କଟିବ ଏ ସମୟରେ ଗ୍ରହଙ୍କର ସ୍ଥିତି କ'ଣ ରହିବ କେଉଁ କେଉଁ ଯୋଗର ନିର୍ମାଣ ହେବ ଏହାର ପ୍ରଭାବ ଆପଣଙ୍କ ରାଶିରେ କିପରି ପଡ଼ିବ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ କେଉଁ ଜିନିଷ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ ଏ ସାତ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ସ୍ୱାସ୍ଥ୍ୟ କିପରି ରହିବ କ୍ୟାରିୟର କିପରି ରହିବ ପାରିବାରିକ ଜୀବନ ଆର୍ଥିକ ସ୍ଥିତି ଧନକୁ ନେଇ ସ୍ଥିତି ଆପଣଙ୍କର କିପରି ରହିବ ଏସବୁର ମହତ୍ଵପୂର୍ଣ୍ଣ ଇନଫର୍ମେସନ ଆମେ ଆପଣମାନଙ୍କୁ କହିବୁ ତା ସହିତ କିଛି କଥା ମଧ୍ୟ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯାହା ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ହି ଲାଭବରା ସାବ୍ୟସ୍ତ ହେବ ତେଣୁ ଆପଣମାନେ ଆଉ ଡେରି ନ କରି ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏହା ଦ୍ୱାରା ଅପଲୋଡ଼୍ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ ତ ଫ୍ରେଣ୍ଡସ୍ ଆଉ ଡେରି ନ କରି ଆସନ୍ତୁ ଜାଣିବା ଆଗାମୀ ଏ ସାତ ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ ସାତ ଦିନର ସ୍ଥିତି ଆପଣଙ୍କର କିପରି ରହିବ ଯଦି ଆମେ କହିବା ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ যদি কহিবা দুঃখ সুখ ভাই ভাই অটন্তি ব্যক্তি জীবন কালে নিরন্তরত আসি থাকে ব্যক্তি তা জীবন যদি ভালো কর্ম করে থাকে ধুখ কু যদি নিজের কাম করে থাকে তো ব্যক্তি কুখ তো নিহতি ভাবে প্রাপ্ত হয়ে ତ ଏମିତିରେ ଯଦି କହିବା ଏ ସପ୍ତାହ ଆପଣଙ୍କ ଜୀବନରେ ଏ କଥାର ଧ୍ୟାନ ରଖିବାର ଅଛି କି ଲଗାତାର ପରିଶ୍ରମ ମଧ୍ୟ କରିବାର ରହିଛି ତେବେ ଯାଇ ଆଗକୁ ଆସୁଥିବା ସପ୍ତାହ ଆପଣଙ୍କ ପାଇଁ ବହୁତ ହି ଉଜ୍ଜଳମୟ ସାବ୍ୟସ୍ତ ହେବ ଆସନ୍ତୁ ଜାଣିବା ଏ ସାତ ଦିନର ସ୍ଥିତି ଆପଣଙ୍କର କିପରି କଟିବ যদি আমি পূর্বক ভাবে কহিবা এ সময় আপনার আয় স্রোত বড় কেবল খরচের নিয়ন্ত্রণ রাখা পড়ব নির্ণয় নেবা কেবল অটকি রবশ্যকতা রয়েছে কেউ না কেউ রেজাল্ট আপনার যদি সকারাৎমক মিলুনা কিছু এভাবে সমঝোতা করা পড়ব যে আপনার বঞ্চুলে କାରବାରକୁ ଠିକ ଦିଗରେ ନେଇଯିବାରେ ଆପଣ ସକ୍ଷମ ହେବେ କିନ୍ତୁ ଆଦବିତରତର ହୁଅନ୍ତୁ ନାହିଁ ଯୁବବର୍ଗ ବିଦେଶରେ ଯାଇ ଚାକିରି ଓ ପଢ଼ାପଢ଼ି କରିବାରେ ମଧ୍ୟ ରହିବେ ଯେଉଁମାନେ ପ୍ରୟାସରତ ଅଟନ୍ତି ସେମାନଙ୍କୁ ଭଲ ଅବସର ମଧ୍ୟ ପ୍ରାପ୍ତ ହେବ ସପ୍ତାହର ଆରମ୍ଭରେ ସ୍ୱାସ୍ଥ୍ୟର ସ୍ଥିତି ବହୁତ ଭଲ ରହିବ କିନ୍ତୁ ମଧ୍ୟରେ ହାଇ ବି ପି ରେ ଆପଣଙ୍କୁ ଆଲର୍ଟ ରହିବାର ଅଛି ପିତାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବାକୁ ପଡ଼ିବ କିଛି ନୂଆ କରିବାର ଇଚ୍ଛା ଆପଣ କମ୍ କରିବାକୁ ଦିଅନ୍ତୁ ନାହିଁ ଯେଉଁମାନେ ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ତ ସେମାନଙ୍କ ପାଇଁ ସମୟ ଉପଯୁକ୍ତ ରହିବ ନୂଆ କାର୍ଯ୍ୟ ଆପଣଙ୍କର ହାତରେ ରହିବ ତା ସହିତ କାମ କାର୍ଯ୍ୟ ମାମଲାରେ ସ୍ଥିତି ଆପଣଙ୍କର ପୁରା ବେଷ୍ଟ ରହିବ ରିଏଲିଷ୍ଟିକ୍ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷମାନେ ଲାଭ କମାଇବେ ଏ ସପ୍ତାହରେ କେବଳ ଆପଣଙ୍କୁ ସେଲ୍ କରିବା ପାଇଁ ପଡ଼ିବ ଆଗକୁ ଆସୁଥିବା ସପ୍ତାହରେ ଏହାର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ରହିବାର ଆବଶ୍ୟକତା ରହିଛି ତା ସହିତ ଆପଣଙ୍କୁ ହେଲଥରେ ପଇସା ଲଗାଇବା ମଧ୍ୟ ଠିକ୍ ରହିବ ସାମାଜିକ ଗତିବିଧିରେ ଆପଣଙ୍କ ସ୍ଥିତି ବହୁତ ହି ଭଲ ରହିବ ବହୁତ ସାରା ସୁଖ ସୁବିଧାରେ ଆପଣଙ୍କୁ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ି ପଡ଼ିବ ଲକ୍ଜରୀ ଲାଇଫକୁ ଆପଣ ଆପଣେଇବେ ଚାକିରିରେ ଜରୁରୀ ଥିବା ବ୍ୟକ୍ତିଙ୍କୁ ଏ ସପ୍ତାହ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ ମିଟିଂର ରୂପରେଖା ମଧ୍ୟ ବଦଳିଯିବ ଏପରି ସ୍ଥିତି ଯେତେବେଳେ ବନିଥାଏ ତ କାର୍ଯ୍ୟ ସୂଚୀ ଆପଣଙ୍କୁ ରେଡ଼ି କରି ରଖିବା ପାଇଁ ପଡ଼ିଥାଏ ବ୍ୟାପାରର ନୂଆ ଆରମ୍ଭ ମଧ୍ୟ କରିବେ ତା ସହିତ ଏହାର କମ୍ବିନେସନ୍ ଆପଣଙ୍କୁ ଲାଭ ଦେବ ଯୁବବର୍ଗମାନେ ନିଜ ଉପରେ କଣ୍ଟ୍ରୋଲ କରି ଠିକ୍ ଜାଗାରେ କାମ କରିବେ ଲକ୍ଷ୍ୟକୁ ପୂରା କରିବା ପାଇଁ ସବୁବେଳେ ତତ୍ପର ମଧ୍ୟ ରୁହନ୍ତୁ ଯଦି ଏଥର ଆପଣ ଯାତ୍ରାରେ କୁଆଡ଼େ ଯାଉଛନ୍ତି ତ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ମଧ୍ୟ ରଖି ନିଅନ୍ତୁ କାରଣ ଯଦି କହିବା ପରିବର୍ତ୍ତନ ଆପଣଙ୍କୁ ବହୁତ ସମସ୍ୟା ଦେଇପାରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ ସପ୍ତାହରେ ଏଜୁକେସନ୍ ଏବଂ କ୍ରିଏଟିଭ୍ କାର୍ଯ୍ୟରେ ଲାଗି ରହିବା ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ କିଛି ଏପରି ଘଟଣାର ସାମ୍ନା ଆପଣଙ୍କୁ କରିବ ଯେଉଁ କାରଣ ପାଇଁ ଆପଣଙ୍କ ମନକୁ ମଧ୍ୟ ଚିନ୍ତା ଆସିଯିବ କିନ୍ତୁ ଧୈର୍ଯ୍ୟ ରଖନ୍ତୁ ସମସ୍ୟାର ସମାଧାନ ଶୀଘ୍ର ହୋଇଯିବ ଚାକିରୀ ପେସା ଲୋକଙ୍କର ନୂଆ ମାର୍ଗ ମଧ୍ୟ ବନିବ ଏପରି କାରବାର ଡେକୋରେସନ୍ ଜିନିଷ ଯେଉଁମାନେ କିଣୁଛନ୍ତି ବା ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ ସପ୍ତାହ ପୁରା ଲାଭବାର ସାବ୍ୟସ୍ତ ହୋଇଯିବ

ତ ସାବଧାନ ରଖିବା ପାଇଁ ଚେଷ୍ଟା କରନ୍ତୁ ବିବାହ ପ୍ରସ୍ତାବ ଆସିପାରେ କିନ୍ତୁ ତରତର ହୋଇ କିଛି ବି ଡିସିସନ୍ ନିଅନ୍ତୁ ନାହିଁ ଏ ସପ୍ତାହରେ ଅଧୁରା କାର୍ଯ୍ୟକୁ ପୂରା କରିବାରେ ଆପଣଙ୍କୁ ଶୀଘ୍ର ସଫଳତା ମିଳିଯିବ ଅନୁସନ୍ଧାନରେ ଲାଗି ରହିଥିବା ଲୋକଙ୍କୁ ସଫଳତା ମଧ୍ୟ ମିଳିଯିବ କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷଙ୍କୁ ଭଲ ପ୍ରଦର୍ଶନ ମଧ୍ୟ ପ୍ରାପ୍ତ ହେବ ଆପଣଙ୍କ ଆପଣଙ୍କ ବିରୋଧୀ ମଧ୍ୟ କାମକୁ ବିଗିଡ଼େଇ ପାରନ୍ତି ବ୍ୟାପାରର ମହତ୍ଵ ଦସ୍ତାବିଜକୁ ଆପଣ ସମ୍ଭାଳି କରି ମଧ୍ୟ ରଖନ୍ତୁ ନଚେତ୍ ସରକାରୀ ଛାନବିନରେ ଆପଣ ଅସୁବିଧା ଭୋଗ କରିବେ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାରେ ତାଳମେଳ ରଖି ଚଲିବାର ଆବଶ୍ୟକତା ରହିଛି ଅନ୍ୟଥା ପାଠପଢ଼ାରେ ଆପଣଙ୍କୁ କଷ୍ଟ ଆସିପାରେ ସପ୍ତାହର ମଧ୍ୟମ ଦୁଇ ଦିନରେ ପୁରୁଣା ମିତ୍ରଙ୍କ ସହ ଦେଖା ହୋଇପାରେ ଯଦି ମୌକା ମିଳୁଛି ତ ସମ୍ପର୍କକୁ ସମୟ ଦେବା ଆପଣଙ୍କୁ ଦରକାର ରହିଛି ଏ ସପ୍ତାହରେ ସକାରାତ୍ମକ ସ୍ଥିତିକୁ ଆପଣଙ୍କୁ ଆପଣାଇବାକୁ ପଡ଼ିବ କାରଣ କାର୍ଯ୍ୟରେ ଆପଣଙ୍କୁ ଟିକିଏ ସମୟ ମଧ୍ୟ ବାହାର କରିବାକୁ ପଡ଼ିବ ନିଜ ପସନ୍ଦର କାର୍ଯ୍ୟ ମଧ୍ୟ ଏ ସପ୍ତାହରେ ଆପଣ କରିପାରନ୍ତି ମିଡ଼ିଆରେ ଜଡ଼ିତ ଲୋକଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି ଚାକିରୀ ସହିତ ଯାତ୍ରାରେ ମଧ୍ୟ ଯଦି ଆମେ କହିବା ଆପଣଙ୍କର ବାଧା ଆସିପାରେ କାମ କାର୍ଯ୍ୟ ତ ସ୍ଥିତିରେ ବନିବ କିନ୍ତୁ ଅସୁବିଧା ନ ଆସୁ ସେ ଚିନ୍ତା କରନ୍ତୁ ବ୍ୟବସାୟୀଙ୍କ ପାଇଁ ସ୍ଥିତି ବହୁତ ହି ବେଷ୍ଟ ଭଲ ସାବ୍ୟସ୍ତ ହେବ ଏହା ସହିତ ଜିନିଷର ଗୁଣବତ୍ତା କାରଣରୁ ଗ୍ରାହକ ମାନେ ଆପଣଙ୍କ ସହ ଯୋଡ଼ି ରହିବେ

ଟିକେ ଭାବିଚିନ୍ତି ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ ଠିକ୍ ହେବ ଏହା ସହିତ ଯଦି ଆମେ କହିବା ଜେନେରାଲ୍ ଷ୍ଟୋର କିମ୍ବା ରାସନ ଦୋକାନ ଚଲାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହ ପୁରା ବେଷ୍ଟ ଆଉ ଶାନଦାର ରହିବ ଯୁବବର୍ଗଙ୍କୁ ମିତ୍ରଙ୍କ ସହ ମନ ମୁତାବକ ଦୂର ଜାଗା ବୁଲେଇବାର ରହିଛି ଅତ୍ୟଧିକ ଲ୍ୟାପଟପ୍ ବା ମୋବାଇଲ ପ୍ରୟୋଗ ଠାରୁ ଦୂରେଇ ରୁହନ୍ତୁ ନଚେତ୍ ନେତ୍ରରୋଗ ଭଳି ସମସ୍ୟା ଦେଖାଦେଇପାରେ ସପ୍ତାହର ଶେଷ ଦିନରେ ଦୁର୍ଘଟଣାର ସ୍ଥିତି ମଧ୍ୟ ବନୁଛି ପରିବାରର ମନ ମୁତାବକ ତାର ଚାଲିଥିବା ଲଢ଼େଇ ଝଗଡ଼ାକୁ ଭୁଲି ସମସ୍ତଙ୍କ ସହ ମିଶିବା ପାଇଁ ଚେଷ୍ଟା କରନ୍ତୁ ସାମାଜିକ କ୍ଷେତ୍ରରେ ଭାଗ ନଥିବା ବ୍ୟକ୍ତିଙ୍କ ମାନସମ୍ମାନ ବଢ଼ିବ କଳା କ୍ଷେତ୍ରର ସ୍ଥିତି ପୁରା ବେଷ୍ଟ୍ ଭରା ସାବ୍ୟସ୍ତ ମଧ୍ୟ ଆପଣଙ୍କର ହୋଇଯିବ ନୂଆ ନୂଆ କାର୍ଯ୍ୟ କରିବେ ଅଫିସରେ ସମସ୍ତଙ୍କ ସହ ବ୍ୟବହାର ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏକଜୁଟ କରି ପରିଣାମ ପାଇବାର ପ୍ରୟାସ ମଧ୍ୟ କରିନେବେ ବ୍ୟାପାରିକ ମାମଲାରେ କାହା ଉପରେ ଜରୁରତ ଠାରୁ ଅଧିକ ବିଶ୍ୱାସ ଆପଣ କରନ୍ତୁ ନାହିଁ ଯୁବବର୍ଗ ଚାକିରୀ ପାଇଁ କୁଆଡ଼େ ଦୌଡ଼ା ଦୌଡ଼ି କରିବା ପାଇଁ ମଧ୍ୟ ପଡ଼ିପାରେ ଯଦି ସର୍ଜରୀ ଆପଣ କରିଛନ୍ତି ତ ଡକ୍ଟରଙ୍କର ପରାମର୍ଶ ମଧ୍ୟ ନେଇ ନିଅନ୍ତୁ ନଚେତ୍ ହାର୍ନିଆ ଭଳି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏଥିପାଇଁ ଚିନ୍ତା ମଧ୍ୟ କରିବେ ପ୍ଲଟ୍ ବା ଘର କିଣିବାରେ ଯଦି ପ୍ଲାନିଂ କରିଛନ୍ତି ତ ଡିଲ୍ ମଧ୍ୟ ଫାଇନା କରିବାର ସ୍ଥିତି ଆସି ସାଇଛି ସମସ୍ତଙ୍କ ସହ ପାରିବାରିକ ବାତାବରଣକୁ ସୁଖଦ ବନାଇବା ପାଇଁ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ ନିଜ ଜୀବନରେ ଖୁସି ବନେଇ ରଖିବା ପାଇଁ ଯଦି କହିବା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ତଳେ ଥିବା କମେଣ୍ଟ ବକ୍ସରେ ସ୍ୱଚ୍ଚ ଶ୍ରଦ୍ଧା ଭାବରେ ଔନମ ଶିବାୟ ବୋଲି ଅବଶ୍ୟ ଲେଖ ଦିଅନ୍ତୁ ଏହା ସହ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ଗ୍ରୁପ୍ରେ ସେୟାର୍ କରିବାକୁ ଆଦ ବି ଭୁଲନ୍ତୁ ନାହିଁ ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେଉ ଧନ୍ୟବାଦ